ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ସନାତନ ଧର୍ମରେ ନୂଆ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟିର ଆଇକନ୍କୁ ପ୍ରେସ୍ କରିଦେଇ ସେଥିରେ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯେଉଁଥିପାଇଁ କି ଆପଣମାନଙ୍କୁ ଆମ ଭିଡ଼ିଓ ଅପଡ଼େଟ୍ସ ମିଳିବ ସର୍ବପ୍ରଥମେ। ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼। ଆଜିର ଏପିସୋଡ଼ରେ ଆମେ ଜାଣିବା ଗରୁଡ଼ ଏବଂ ହନୁମାନଙ୍କ ମଧ୍ୟରେ ପ୍ରଳୟଙ୍କାରୀ ଯୁଦ୍ଧ କ'ଣ ପାଇଁ ହୋଇଥିଲା। ଜୟ ବଜରଙ୍ଗବଲି। କ'ଣ ପାଇଁ ହେଇଥିଲା ହନୁମାନ ଏବଂ ଗରୁଡ଼ଙ୍କ ଭିତରେ ପ୍ରଳୟଙ୍କାରୀ ଯୁଦ୍ଧ? କ'ଣ ଥିଲା ଏହି ଯୁଦ୍ଧର ପରିଣାମ? କ'ଣ ପାଇଁ ହେଲା? ଯୁଦ୍ଧର ଫଳାଫଳ କ'ଣ ମିଳିଲା? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ବି ଲାଇକ୍ କରିଦିଅନ୍ତୁ। ଦ୍ୱାପର ଯୁଗରେ ହନୁମାନ ହିମାଳୟ ଉପରେ ବସି ଶ୍ରୀରାମଙ୍କ ଆରାଧନା କରୁଥିଲେ। ସେହି ସମୟରେ ଗରୁଡ଼ଙ୍କର ଅତ୍ୟଧିକ ଅହଙ୍କାର ହୋଇଯାଇଥିଲା ଯେ ତାଙ୍କ ଉପରେ ବସି ବିଷ୍ଣୁ ବୁଲୁଛନ୍ତି, ତାଙ୍କ ବିଷ୍ଣୁଙ୍କର ସେ ବାହନ। ଏଥିପାଇଁ ତାଙ୍କର ବହୁତ ଅହଙ୍କାର ହୋଇଯାଇଥିଲା। ଆଉ ଏହାକୁ ଜାଣିପାରି ପ୍ରଭୁ ଶ୍ରୀକୃଷ୍ଣ ହନୁମାନଙ୍କ ପାଖକୁ ତାଙ୍କୁ ପଠେଇଲେ ତାଙ୍କ ଗର୍ବ ଭାଙ୍ଗିବା ପାଇଁ। ହନୁମାନଙ୍କୁ ଡାକିବା ପାଇଁ ବିଷ୍ଣୁ ଗରୁଡ଼ଙ୍କୁ ପଠେଇଲେ। ଗରୁଡ଼ ଆସି ହନୁମାନଙ୍କୁ କହିଲେ, "ଆପଣ ଆସନ୍ତୁ, ଆପଣଙ୍କୁ ମୋ ସ୍ୱାମୀ ବିଷ୍ଣୁ ଡାକିଛନ୍ତି।" ଏକଥା ଶୁଣି ହନୁମାନ କହିଲେ, "ଆପଣ ଚାଲନ୍ତୁ, ମୁଁ ଏବେ ବସି ତପସ୍ୟା କରୁଛି, ମୁଁ ମୋ ତପସ୍ୟା ସାରି ଯାଉଛି, ଆପଣ ଚାଲନ୍ତୁ।" ଏକଥା ଶୁଣି ଗରୁଡ଼ଙ୍କୁ ଅତ୍ୟନ୍ତ ରାଗ ଲାଗିଲା। ଆଉ ଗରୁଡ଼ କହିଲେ, "ଆପଣ ଯଦି ମୋ ସ୍ୱାମୀଙ୍କ ଆଜ୍ଞାର ଅବମାନନା କରିବେ, ତାହେଲେ ମୋତେ ବାଧ୍ୟତାମୂଳକ ଆପଣଙ୍କ ଉପରେ ବଳ ପ୍ରୟୋଗ କରିବାକୁ ପଡ଼ିବ।" ଏକଥା ଶୁଣି ହନୁମାନଙ୍କୁ ମଧ୍ୟ ବହୁତ ରାଗ ଲାଗିଲା। ଆଉ ଦୁହିଁଙ୍କର କଥା କଟାକଟି ଏବଂ ଯୁକ୍ତିତର୍କ ମଧ୍ୟରେ ହନୁମାନ ଏଇଟା ବୁଝିପାରିଲେ ଯେ ଗରୁଡ଼ଙ୍କୁ ଅତ୍ୟଧିକ ଅହଙ୍କାର ହେଇଯାଇଛି, ସେଥିପାଇଁ ବିଷ୍ଣୁ ତାଙ୍କୁ ମହାବୀରଙ୍କ ପାଖକୁ ପଠେଇଛନ୍ତି ତାଙ୍କ ଗର୍ବ ଭାଙ୍ଗିବା ପାଇଁ। ପ୍ରଭୁଙ୍କ ଲୀଳା ହନୁମାନ ଠିକ୍ ବୁଝିପାରିଲେ ଏବଂ ଗରୁଡ଼ ହନୁମାନଙ୍କୁ ଯେତେବେଳେ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ, ସେତେବେଳେ ହନୁମାନ ମଧ୍ୟ ଯୁଦ୍ଧ ପାଇଁ ବାହାରିଲେ। ତିନି ଲୋକରେ ହନୁମାନଙ୍କୁ ହରାଇଲା ଭଳିଆ ଶକ୍ତି କାହା ପାଖରେ ମଧ୍ୟ ନାହିଁ। ଏକଥା ଜାଣି ମଧ୍ୟ ଗରୁଡ଼ ହନୁମାନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ଏହା ସହିତ ହନୁମାନ ଏବଂ ଗରୁଡ଼ଙ୍କ ମଧ୍ୟରେ ଯୁଦ୍ଧ ହେଲା। ଶେଷରେ ଗରୁଡ଼ ଯୁଦ୍ଧରେ ହାରି ମଧ୍ୟ ଗଲେ। ଆଉ ଗରୁଡ଼ଙ୍କୁ ନିଜ ଅହଙ୍କାରର ଜ୍ଞାନ ହେଇଗଲା। ଗରୁଡ଼ ବୁଝିପାରିଲେ ଯେ ସେ ଅହଙ୍କାରୀ ହୋଇଯାଇଛନ୍ତି। ଶେଷରେ ଗରୁଡ଼ ନିଜ ଭୁଲ ବୁଝିପାରିଲେ ଏବଂ ହନୁମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ହନୁମାନ ଗରୁଡ଼ଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ କ୍ଷମା କରିଦେଲେ। ଆଉ ଏକଥା ମଧ୍ୟ କହିଲେ, ଯେଉଁ ମନୁଷ୍ୟ ମଧ୍ୟରେ ଗର୍ବ ଓ ଅହଙ୍କାର ଥାଏ, ତାକୁ ଭଗବାନ କେବେ ବି ନିଜ ପାଖରେ ରଖନ୍ତି ନାହିଁ। କାରଣ ଅହଙ୍କାରୀକୁ ନିଜ ଅହଙ୍କାର ସର୍ବପ୍ରଥମେ ମାରେ, ନା ଅସ୍ତ୍ର ନା ଶସ୍ତ୍ର। ଅହଙ୍କାର ହିଁ ତାକୁ ବିନାଶ କରେ। ମୁଁ ତମ ସହ ଯୁଦ୍ଧ କଲି ଆଉ ତମ ଅହଙ୍କାରକୁ ମାରିଲି। ଏହା ମୋ ପ୍ରଭୁଙ୍କର ହିଁ ଲୀଳା ଥିଲା। ଏକଥା କହି ହନୁମାନ ଯୁଦ୍ଧକୁ ସମାପ୍ତ କଲେ। ପ୍ରଭୁ ବଜରଙ୍ଗବାଲି ଏକଥା ଜାଣିଛନ୍ତି ଯେ ଶ୍ରୀକୃଷ୍ଣ ହିଁ ଶ୍ରୀରାମ, ଶ୍ରୀରାମ ହିଁ ନାରାୟଣ। ଏହି କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳେ ଯେ ମନୁଷ୍ୟ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ଯଦି ତା'ର ଅହଙ୍କାର ଥିବ, ତାହେଲେ ତା'ର ବିନାଶ ସୁନିଶ୍ଚିତ ଭାବେ ଘଟେ। ଆଚ୍ଛା ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।